ସବୁକେ ନମସ୍କାର ମୁନ୍ନା ପିଣ୍ଟୁ ଆଉ ଟେକ୍ନିକ ସମ୍ବଲପୁର ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କ ଲାଗି ନୂଆ ଭିଡ଼ିଓକୁ ସ୍ୱାଗତ। ମାନେ ଯେନ୍ତାକି ଆପଣ ଜାଣିଥିବେ ଆମର ଆଧାର କାର୍ଡ଼ରେ ଯେନ୍ଟାକି ଡକୁମେଣ୍ଟ ଅପଡ଼େଟ୍ କରିବାଟା ଯେନ୍ଟାକି ବହୁତ ଜରୁରୀ ହେଇଗଲାନ। ତ ଆପଣମାନେ ଯେନ୍ଟାକି ସେ ଡକୁମେଣ୍ଟକେ ଅପଡ଼େଟ୍ କେନ୍ତାକରି କରିବେ ଆଉ ଯେନ୍ଟାକି କେନ୍ କରିପାରିବେ ସବୁକିଛି ଫୁଲ୍ ଭିଡ଼ିଓ କଭା ଲାଗି ଯାଉଛେଁ। ତ ଏମାନେ ତାର ଆଗରୁ ଏମାନେ ଆପଣମାନେ ଭିଡ଼ିଓକେ ଲାଇକ୍ କରିବାର ଭିତରେ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପାଖେ ଥିବାର ଘଣ୍ଟି ଚିହ୍ନକେ ଦାବିକରି ଅଲ୍ ବେଲ୍ ଆଇକନ୍ ସିଲେକ୍ଟ କରୁନ୍। ଏଇଟା ଦ୍ୱାରା କାଣା ହେବା କି ଯେନ୍ତାକି ଯେତେବେଳେ ବି ନୂଆ ଭିଡ଼ିଓ ଆସିବା ତ ଚ୍ୟାନେଲ୍ରେ ଆପଣମାନେ ଦେଖିପାରିବେ ସବୁଥିରୁ ପହିଲା। ତ ଯେନ୍ତାକି ଆପଣ ଜାଣିପାରୁଥିବେ ଆଧାର କାର୍ଡ଼ ଯେନ୍ଟାକି ସବକର୍ ପାଖେ ଇହାଦେ ଅଛେ ଆଉ ଯେନ୍ଟାକି ଆଧାର କାର୍ଡ଼ରେ ଆପଣମାନେ ଯେନ୍ଟାକି ପୁରୁଣା ହେଇଗଲାନ ଆପଣଙ୍କ ନିଜର ଆଧାର କାର୍ଡ଼ ବେଲେ ସେଟାକେ ଅପଡ଼େଟ୍ କରିନୁ। କାହିଁକି ବେଲେ ଯେନ୍ତାକି ଆପଣମାନେ ଅପଡ଼େଟ୍ କରିପାରିବେ ଯେନ୍ତାକି ଆପଣଙ୍କର ପାଖେ ଯେକୌଣସି ବି ଡକୁମେଣ୍ଟ ଅଛେ ବେଲେ ସେ ତାର ସାଙ୍ଗେ ଲିଙ୍କ୍ କରିପାରିବେ। କାହିଁକି ବେଲେ ଆପଣଙ୍କର ପାଖେ ପାସ୍ବୁକ୍ ଅଛେ ବେଲେ ବି ଆପଣ ଅପଡ଼େଟ୍ କରିପାରିବେ, ଭୋଟର ଆଇଡ଼ି କାର୍ଡ଼ ଅଛେ ବେଲେ ବି ଆପଣ ଅପଡ଼େଟ୍ କରିପାରିବେ। ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ସାର୍ଟିଫିକେଟ୍ ବି ଅଛେ ଯେନ୍ଟାକି ମ୍ୟାରେଜ୍ ସାର୍ଟିଫିକେଟ୍ ହେଇଗଲା, ପାନ୍ କାର୍ଡ଼କେ ବି ଆପଣ ଯେନ୍ଟାକି ଆଧାର କାର୍ଡ଼ ସାଙ୍ଗେ ଲିଙ୍କ୍ କରିପାରିବେ ଆଉ ତାର ଯେନ୍ଟାକି ଡକୁମେଣ୍ଟ ଅପଡ଼େଟ୍ କରିପାରିବେ ଯେନ୍ଟାକି ଗୋଟେ ପ୍ରୁଫ୍ ହେଇଗଲା ଆଇଡେଣ୍ଟିଟି ପ୍ରୁଫ୍ ଆଉ ଗୋଟେ ହେଇଗଲା ଆଡ୍ରେସ୍ ପ୍ରୁଫ୍। ତ ସେଟା କେନ୍ତା କରି କରିବେ ଆଉ କେନ୍ କରିପାରିବେ ସବୁକିଛି ଫୁଲ୍ ଭିଡ଼ିଓରେ କହିବାର ଲାଗି ଚାହେଁ। ତ ଆପଣମାନେ ଦୟାକରି ଭିଡ଼ିଓକେ ଲାଷ୍ଟ ତ ଦେଖିଦଉନ୍, କାହିଁକି ବୋଲେ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଭିଡ଼ିଓକେ ଯେନ୍ଟାକି ସବକେ ସେୟାର କରୁନ୍ ଯେନ୍ତାକି ସବୁ ଯେନ୍ତା ଜାଣିପାରିବେ। ତ ଚାଲନ୍ ଫଟାଫଟ ଭିଡ଼ିଓ ଦେଖି ଆପଣମାନେ ଦେଖିପାରୁଥିବେ ଯେନ୍ତାକି ଆଧାର କାର୍ଡ଼ ଯେନ୍ଟାକି UIDAI.gov.in ର ଅଫିସିଆଲ୍ ୱେବସାଇଟ୍କେ ଆମେ ଭିଜିଟ୍ କରିଛୁ। ଇନକେ ଆପଣମାନେ ଆସିବାର ଲାଗି ହେଲେ ଆପଣଙ୍କୁ ଯେନ୍ଟାକି ଆମର ଯେନ୍ ଭିଡ଼ିଓ ଦେଖୁଛନ୍ ତାର ଭିଡ଼ିଓ ତଳେ ଯେନ୍ଟାକି ଟାଇଟେଲ୍ରେ କ୍ଲିକ୍ କରୁନ୍, ଡେସ୍କ୍ରିପ୍ସନ୍ ଓପନ୍ ହେବା। ତ ସେନ ଯେନ୍ଟାକି ଗୋଟେ ନୀଲିଆ କଲର୍ର ଯେନ୍ଟାକି ଲିଙ୍କ୍ଟେ ମିଳିବା, ସେନ କ୍ଲିକ୍ କଲେ ଇ ପେଜ୍କେ ଆସିପାରିବେ। ଠିକ୍ ଅଛି, ତ ଇନକେ ଆସିବାର ଲାଗି ଆପଣମାନେ ଦେଖିପାରୁଥିବେ ନର୍ମାଲ କିଛି ଇ ପ୍ରକାର ଇଣ୍ଟରଫେସ୍ ଆମକୁ ଦେଖାଦେବା। ତ ଏଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଳିବ ଯେନ୍ଟାକି myadhar.uidai.gov.in। ଠିକ୍ ଅଛି, ଇନ ଆର୍ ବି ବ୍ୟାନର୍ ମାନେ ଅଛି ଦେଖିପାରୁଥିବେ, ସାଇଟ୍ରେ କ୍ଲିକ୍ କରିବେ ବୋଲେ ଆପଣଙ୍କୁ ଦେଖବାର୍କେ ମିଳିବ। ତ ଆପଣମାନେ କାଁ କରିବେ ଏସବୁ କିଛି ଛାଡ଼ିକରି ଇ ବ୍ୟାନର୍ରେ କ୍ଲିକ୍ କରିବେ। ତ ଏଠାରେ ଆମେ କ୍ଲିକ୍ କରିଦେମା, ଯେନ୍ତାକି ଏନ ସେନ ଦାବି ଦେଲା ପରେ ଇନ ଦେଖିପାରୁଥିବେ ଆସୁଛି ଅପସନ୍ଟା କାଣା ଯେନ୍ଟାକି ଲଗ୍ଇନ୍ ବୋଲିକି। ଠିକ୍ ଅଛି, ତ ଏଇ ଲଗ୍ଇନ୍ ବଟନ୍ଠାନେ କ୍ଲିକ୍ କରମା। ତ ଲଗ୍ଇନ୍ ବଟନ୍ଠାନେ କ୍ଲିକ୍ କଲା ପରେ ଆମକୁ ଯେନ୍ଟାକି ଇନ ଆଧାର ନମ୍ବର ମାଗୁଛେ, ତ ଆମେ ଆମର ନିଜର ଆଧାର ନମ୍ବରକେ ଦେଇଦେମା। ତାପରେ ଏଇ କ୍ୟାପ୍ଚା କୋଡ଼ ଦିଶୁଛି, ଏଇ କ୍ୟାପ୍ଚା କୋଡ଼କେ ଇନ ଫିଲ୍ଅପ୍ କରିଦେମା ଆଉ ତାପରେ ସେଣ୍ଡ ଓଟିପି ଠାନେ କ୍ଲିକ୍ କରମା। ଆଉ ତାପରେ ସେ ଓଟିପିକେ ଆମେ ଇନ ଦେଇଦେମା ଆଉ ଯେନ୍ଟାକି ସବମିଟ୍ କରିଦେମା ଆଉ ଯେନ୍ଟାକି ଲଗ୍ଇନ୍ ବଟନ୍ଠାନେ କ୍ଲିକ୍ କରମା। ତ ଏଇ ସବୁ କିଛି ଡିଟେଲ୍ସ ମୁଁ ଦେଇକରି ଆପଣଙ୍କୁ ଦେଖଉଛେ ଯେନ୍ଥିରେ କି ଆମେ ଯେନ୍ଟାକି ଲଗ୍ଇନ୍ କରମା ଏଥିରେ। ଠିକ୍ ଅଛି, ତ ଯେନ୍ତାକି ଆପଣମାନେ ଦେଖିପାରୁଥିବେ ଇନ ଯେନ୍ଟାକି ଆମେ ଓଟିପି ଦେଇଦେଇଛୁଁ ଆଉ କିଛି ପ୍ରକାର ଆପଣଙ୍କୁ ସୋ କରାବା ଯେନ୍ତାକି ଓଟିପି ଜେନେରେଟ୍ ସକ୍ସେସଫୁଲ୍। ଠିକ୍ ଅଛି, ତ ଯେନ୍ ମୋବାଇଲ୍ ନମ୍ବର ବି ଆପଣଙ୍କର ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ତ ସେତିକି ଓଟିପି ଯିବା ଆଉ ସେ ଓଟିପିକେ ଇନ ଫିଲ୍ଅପ୍ କରିଦେଇକରି ଇନ ଲଗ୍ଇନ୍ ବଟନ୍ଠାନେ କ୍ଲିକ୍ କରିବେ। ତ ଆମେ ଲଗ୍ଇନ୍ ବଟନ୍ଠାନେ କ୍ଲିକ୍ କରିଦେମା, ଯେନ୍ତାକି ଲଗ୍ଇନ୍ ବଟନ୍ଠାନେ କ୍ଲିକ୍ କରିଦେଲା ପରେ କିଛି ଇ ପ୍ରକାର ଇଣ୍ଟରଫେସ୍ଟା ଆପଣଙ୍କୁ ଦେଖାଦେବା। ତ ଯେନ୍ଟାକି ଆମର ଲଗ୍ଇନ୍ ହେଇସାରିଛି। ଠିକ୍ ଅଛି, ତ ଦେଖିପାରୁଥିବେ ଇନ ଯେନ୍ତାକି ଆର୍ ଗୋଟେ ବି ଅପସନ୍ ଆମକୁ ଦେଖବାର୍କେ ମିଳିଲା, ମୋବାଇଲ୍ରେ ବି ଲଗ୍ଇନ୍ କରିବେ ବୋଲେ କିଛି ଇ ପ୍ରକାର ଆପଣମାନେ ଡେସ୍କଟପ୍ ସାଇଟ୍କେ ଅନ୍ କରିକି ବି ଲଗ୍ଇନ୍ କରିକି ଦେଖିପାରିବେ। ଠିକ୍ ଅଛି, ତ ଆମକେ ଯେନ୍ତାକି ଇନ କାଣା ଗୋଟେ ଅପସନ୍ଟେ ଦେଖବାର ମିଳୁଛି, ଇନ ଯେନ୍ଟାକି ଆପଣଙ୍କ ନିଜର ପ୍ରୋଫାଇଲ୍ ଆପଣଙ୍କୁ ଦେଖବାର୍କେ ମିଳିବା, ଇନ କ୍ଲିକ୍ କରିବେ ବୋଲେ ଆପଣଙ୍କ ନିଜର ଆଧାର କାର୍ଡ଼ଟା ସୋ କରିଯିବା। ଠିକ୍ ଅଛି, ଇନ ଯେନ୍ଟାକି ବ୍ୟାକ୍ ସାଇଡ଼୍କେ ବି ଆପଣ ଦେଖବାର ଲାଗି ଚାହୁଁଛନ୍ ବୋଲେ ବି ଇ ପ୍ରକାର ଦେଖିପାରିବେ। ତ ଏଇଟା ହେଇଗଲା ଆମର ଆଧାର କାର୍ଡ଼। ତାପରେ ଇନ ଗୋଟେ ଅପସନ୍ଟେ ଦେଖବାର୍କେ ମିଳୁଛି ଦେଖିପାରୁଥିବେ, ଯେନ୍ଟାକି ଡକୁମେଣ୍ଟ ଅପଡ଼େଟ୍ ବୋଲିକି। ଠିକ୍ ଅଛି, ଯେନ୍ଟାକି ଆପଣମାନେ ଇନ ଦେଖିପାରୁଥିବେ ତାର ଡେଟ୍ ବି ଅଛି ଦୁଇ ମାନେ ଅଛେ, ତ ଏଇ ତାର ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଆମେ କ୍ଲିକ୍ କରିଦେମା, କ୍ଲିକ୍ କରିଦେଲା ପରେ ଇନ ଦେଖିପାରୁଥିବେ ଏଇ ପ୍ରକାର ଇଣ୍ଟରଫେସ୍ ଆସିଲା। ତାପରେ ଇନ ଯେନ୍ଟାକି ଆମେ କାଣା କରମା, ନେକ୍ସଟ ବଟନ୍ଠାନେ କ୍ଲିକ୍ କରମା। ତାପରେ ଇନ ଯେନ୍ଟାକି ତାର ଅପସନ୍ ଦିଆହେଇଛି ଯେନ୍ଥିରେ କି ଆପଣମାନେ ଯେନ୍ଟାକି ଆଡ୍ରେସ୍ ପ୍ରୁଫ୍ ଯେନ୍ଟାକି ଆଇଡେଣ୍ଟି ହେବା, ତାପରେ ଇନ ଯେନ୍ଟାକି ଡକୁମେଣ୍ଟ ଅପଲୋଡ଼ କରିବେ ଆପଣଙ୍କର ପାଖେ କାଁ ଡକୁମେଣ୍ଟ ଅଛି। ଠିକ୍ ଅଛି, ତ ଇନ ଯେନ୍ଟାକି ଆମେ ନେକ୍ସଟ ବଟନ୍ଠାନେ କ୍ଲିକ୍ କରିଦେମା। ଠିକ୍ ଅଛି, ତାପରେ କିଛି ଇ ପ୍ରକାର ଆପଣଙ୍କୁ ଯେନ୍ଟାକି ସୋ କରିବା ଆପଣଙ୍କ ନାଁ ଗାଁ ସବୁ କିଛି ଇତ୍ୟାଦି। ତ ଇନ ଯେନ୍ଟାକି ଭେରିଫାଏ ବଟନ୍ଠାନେ କ୍ଲିକ୍ କରିଦେବେ ଆଉ ନେକ୍ସଟ ବଟନ୍ଠାନେ କ୍ଲିକ୍ କରିଦେବେ। ତ ନେକ୍ସଟ ବଟନ୍ଠାନେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଯେନ୍ ଡକୁମେଣ୍ଟକେ ଆପଣମାନେ ଅପଲୋଡ଼ କରିବେ, ତ ସେ ଡକୁମେଣ୍ଟ ଯେନ୍ଟାକି JPEG ୟା ତ PNG ୟା ତ PDF ହେଇଥିବାର ଅଛି। ଠିକ୍ ଅଛି, ଏଇଟା ଜାଣିଗନା। ତାପରେ ଇନ ଯେନ୍ଟାକି ଆପଣମାନେ ସିଲେକ୍ଟ କରିବେ ଯେନ୍ଟାକି କ୍ୟାଁ ଡକୁମେଣ୍ଟ ଅପଲୋଡ଼ କରିବା ଲାଗି ଚାହୁଁଛନ୍। ତ ଆପଣମାନେ ଦେଖିପାରୁଥିବେ ନା ଯେନ୍ଟାକି ବହୁତ ସାରା ଯେନ୍ଟାକି ଡକୁମେଣ୍ଟ ଅଛି, ଡ୍ରାଇଭିଂ ଲାଇସେନ୍ସ ଯେନ୍ଟାକି, ତାପରେ ଯେନ୍ଟାକି ଇଣ୍ଡିଆନ ପାସପୋର୍ଟ ହେଇଗଲା, ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ପାସ୍ବୁକ୍କେ ବି ଦେଇକରି ଆପଣମାନେ ଅପଡ଼େଟ୍ କରିପାରିବେ, ମ୍ୟାରେଜ୍ ସାର୍ଟିଫିକେଟ୍, ତାପରେ ପାନ୍ କାର୍ଡ଼ ହେଇଗଲା, ତାପରେ ବହୁତ କିଛି ଯେନ୍ଟାକି ଅଛି ଯେନ୍ଥିରେକି ଆପଣ ଏଇନ ଯେନ୍ଟାକି ଦେଇପାରିବେ। ଠିକ୍ ଅଛି, ଯେନ୍ଟାକି ଭୋଟର ଆଇଡ଼ି କାର୍ଡ଼ ବି ଇନ ମେନ୍ସନ୍ ଅଛି ବୋଲି ଲାଗୁଛି, ତ ଆମେ ଟିକେ ଦେଖିନେ ମାଜୁ ଆଜି ଦେଖିପାରୁଥିବେ ଭୋଟର ଆଇଡ଼ି କାର୍ଡ଼ ବି ବୋଲେ ଆସିଲା। ତ ଏଇ ପ୍ରକାର ଯେନ୍ଟାକି ଏଇଟା ମାନେ ଅଛେ, ତ ଆପଣମାନଙ୍କର ପାଖେ ଜାଏ କାର୍ଡ଼ ବି ଅଛେ, ତ ସେ କାର୍ଡ଼କେ ଇନ ସିଲେକ୍ଟ କରିବେ, ତାପରେ ଇନ ଓକେ ବଟନ୍ଠାନେ କ୍ଲିକ୍ କରିବେ ଆଉ ଯେନ୍ ସେ ଯେନ୍ ଡକୁମେଣ୍ଟକେ ଆପଣ ଇନ ଯେନ୍ଟାକି PDF ଫର୍ମାଟ୍ରେ ୟା ତ JPEG ଫର୍ମାଟ୍ରେ ଯେନ୍ଟାକି ଆପଣ ଇନ ଅପଲୋଡ଼ କରିବେ ଆଉ ଯେନ୍ତାକି ଅପଲୋଡ଼ କରିଦେଇ ସାରିଲା ପରେ ଯେନ୍ଟାକି ଆଡ୍ରେସ୍ ପ୍ରୁଫ୍ର ଲାଗି ଦେଖିପାରୁଥିବେ, ଇନ ତ ପାନ୍ କାର୍ଡ଼ ଅପଲୋଡ଼ କରିବେ, ଆଡ୍ରେସ୍ ପ୍ରୁଫ୍ର ଲାଗି କାଣା ଅପଲୋଡ଼ କରିବାର ଲାଗି ଚାହୁଁଛନ୍ ସେଟା ଆଡ୍ରେସ୍ ପ୍ରୁଫ୍ର ଲାଗି ଇନ ଫେର୍ ଥରେ ଦେଇଦେବେ, ପାସ୍ବୁକ୍କେ ବି ଅପଲୋଡ଼ କରିପାରିବେ, ଯେନ୍ଟାକି ଷ୍ଟେଟମେଣ୍ଟକେ ବି ଇନ ଓକେ ବଟନ୍ଠାନେ କ୍ଲିକ୍ କରିବେ,
ଏସବୁ କିଛି ଫୁଲଫିଲ୍ ହେଇସାରିଲା ପରେ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଏଇନ ତ ଏଇନ ଦେଖିପାରୁଥିବେ ଏଇଟା ହେଉଛି ଆଇଡେଣ୍ଟିଟି ପ୍ରୁଫ୍ ଆଉ ତାର ତଳେ ଆସିଗଲା ଆମଟା ଆଡ୍ରେସ୍ ପ୍ରୁଫ୍ ଠିକ୍ ଅଛି ତାପରେ ଏଇନ ଟିକ୍ ମାର୍କ ଲଗେଇଦେବେ ଆଉ ନେକ୍ସଟ ବଟନ୍ ଠାନେ କ୍ଲିକ୍ କରିବେ ଠିକ୍ ଅଛି ତାପରେ ନେକ୍ସଟ ବଟନ୍ ଠାନେ କ୍ଲିକ୍ କଲା ପରେ ଯେନ୍ଟାକି ଆପଣଙ୍କର ଯେନ୍ଟାକି ଏଇଟା ଯେନ୍ଟାକି ଆଗକେ ପ୍ରୋସେସ୍ ହେଇଯିବା ଠିକ୍ ଅଛି ତ ଏଇଟା ଯେନ୍ଟାକି ମୁଁ ଆଗରୁ କରିଦେଇଛି ଏଇ ପ୍ରୋସେସ୍ଟା ସେଥିଲାଗି ଯେନ୍ଟାକି ଏଥିରେ ନେଇ କରିହୁଏ ଠିକ୍ ଅଛି ତ ଏଇଟା ଥିଲା ଆଉ ଯେନ୍ଟାକି ଆପଣଙ୍କୁ ଏସ୍ଆର୍ଏନ୍ ନମ୍ବର ବି ମିଳିଯିବା ସେ ନମ୍ବର ଆପଣମାନେ ଏଥିରେ ଟ୍ରାକ୍ ବି କରିପାରିବେ ତ ମୁଁ ଦେଖେଇଦେଲି ଏଇ ପ୍ରକାର ଆପଣମାନେ ଅପଡ଼େଟ୍ କରିପାରିବେ ଠିକ୍ ଅଛି ଆଉ ତଳକେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ ଆଉ ଏଇନା ଦେଖିପାରୁଥିବେ ତଳେ ଯେନ୍ଟାକି ମୁଁ ଏଇ ଡକୁମେଣ୍ଟ ଅପଡ଼େଟ୍ କରିଥିଲି ସେଥିର ଯେନ୍ଟାକି ଏଇଟା କମ୍ପ୍ଲିଟ୍ ହେଇଯାଇଛି ଠିକ୍ ଅଛି ତ ଏଇନା ଆପଣମାନେ ଦେଖିପାରୁଥିବେ ଏଇଟାକି କ୍ଲିକ୍ କରମା ବେଲେ ତାର ସବୁ କିଛି ଡିଟେଲ୍ସ ଆମକେ ସୋ କରିଦେବା ଦେଖିପାରୁଥିବେ ଏଇନା ଯେନ୍ଟାକି ପେମେଣ୍ଟ ଯେନ୍ଟାକି ଷ୍ଟୋରେଜ୍ ହେଲା ତାପରେ ଭେରିଫିକେସନ୍ ହେଲା ଆଉ ଯେନ୍ଟାକି ଭ୍ୟାଲିଡିଟି ଷ୍ଟୋରେଜ୍ ଆଉ କମ୍ପ୍ଲିଟ୍ ହେଇଗଲା ମାନେ ଆପଣ ଆମର ଯେନ୍ଟାକି ଡକୁମେଣ୍ଟ ଆମେ ଯେନ୍ଟାକି ଏଥିରେ ଅପଲୋଡ଼ କରିଥିଲୁ ସେଟା ଯେନ୍ଟାକି ହେଇଯାଇଛି ଆଉ ଏଇନା ହେଇସାରିଲା ପରେ ଯେନ୍ଟାକି ଆପଣମାନେ ଏଇନା ଯେନ୍ଟାକି ଏକ୍ନୋଲେଜମେଣ୍ଟ ନମ୍ବରକେ ଡାଉନଲୋଡ଼ ବି କରିପାରିବେ ତ ଏଇଠି ଏଇ ପ୍ରକାର ଆପଣମାନେ କରିପାରିବେ ଯେନ୍ଟାକି ଆପଣଙ୍କ ନିଜର ଡକୁମେଣ୍ଟକେ ଏଇଟା କରିପାରୁନ୍ ତ ଏଇଟା ଥିଲା ଯେ ଆଜିର ଭିଡ଼ିଓ ଆଜ୍ଞାମାନେ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଇନୁ ଆଡ଼େ ଆମେ ଏଇ ଭିଡ଼ିଓକେ ଏଣ୍ଡ କରମା ଧନ୍ୟବାଦ ଆଜ୍ଞା ନମସ୍କାର ଜୁହାର।